Hello my dear students, welcome to Shriram Academy. ଦେଖ ପିଲେ, ଏହି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଏହି ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଯେଉଁ ଅଷ୍ଟମ କ୍ଲାସ୍ର ଦ୍ୱାଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟର ଚାପ୍ଟର ଯେଉଁ ଅଛି ଘର୍ଷଣ, ଘର୍ଷଣ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 16 MCQ, 16ଟା MCQ discussion କରିବା, ଯାହାକି ତୁମର ଏନ୍ଏମ୍ଏମ୍ଏସ୍ରେ, ଯାହାକି ତୁମର ଏନ୍ଏମ୍ଏମ୍ଏସ୍ ଏକ୍ଜାମରେ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତାହେଲେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ। ଯଦି ତୁମମାନଙ୍କର ଯାହା ଡାଉଟ୍ସ ଅଛି ଏନ୍ଏମ୍ଏମ୍ଏସ୍ର ଦ୍ୱନ୍ଦ୍ୱ, ତୁମେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 1, ଦୁଇ ବନ୍ଧୁର ପୃଷ୍ଠ ମଧ୍ୟରେ ଖାଲ ଢିପମାନ ପରସ୍ପର ସହିତ ଛନ୍ଦାଛନ୍ଦି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଦୁଇ ବନ୍ଧୁର ପୃଷ୍ଠ ମଧ୍ୟରେ ଖାଲ ଢିପମାନ ପରସ୍ପର ସହିତ ଛନ୍ଦାଛନ୍ଦି ହେବାକୁ କ'ଣ କୁହାଯାଏ? ଅପସନ୍ କ'ଣ ଦେଇଛି ଦେଖିଦେବା। ଅପସନ୍ ମାନ କ'ଣ ଅଛି ଦେଖିଦେବା। ଅପସନ୍ ନମ୍ବର ଏରେ ଅଛି ଅସଞ୍ଜନ ବଳ, ଅପସନ୍ ନମ୍ବର ବିରେ ଅଛି ଇଣ୍ଟରଲକିଂ, ଅପସନ୍ ନମ୍ବର ସିରେ ଅଛି ପ୍ରବାହ ଘର୍ଷଣ, ଅପସନ୍ ନମ୍ବର ଡିରେ ଅଛି ସ୍ଥୈତିକ ଘର୍ଷଣ। କରେକ୍ଟ ଆନ୍ସର୍ କ'ଣ ହେବ? ଇଣ୍ଟରଲିକିଂ। ଇଣ୍ଟର ମାନେ କ'ଣ? ଇନ୍ ବିଟୁଇନ୍। ଲିଙ୍କିଂ ମାନେ କ'ଣ? ଛନ୍ଦାଛନ୍ଦି ହେବା ପ୍ରକ୍ରିୟା। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ଯେଉଁ ଅଛି, ଇଣ୍ଟରଲିଙ୍କିଂ ହେଉଛି କରେକ୍ଟ ଆନ୍ସର୍, ଇଣ୍ଟରଲିଙ୍କିଂ। ଜାଣିପାରିଲ ପିଲାମାନେ? ଏଥର ଯିବା କ'ଣ? କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ପଢ଼ିଦେବା, ଥରେ ରିଡ଼ିଂ ମାରିଦେବା। Question number 2, question number 2 କ'ଣ ଦେଇଛି ଥରେ ରିଡ଼ିଂ ମାରିଦେବା। ଦୁଇ ବନ୍ଧୁର ପୃଷ୍ଠ ମଧ୍ୟରେ ଛନ୍ଦାଛନ୍ଦି ହୋଇ ପରସ୍ପର ମଧ୍ୟରେ ଯେଉଁ ଆକର୍ଷଣ ଉପୁଜାଇଥାନ୍ତି, ତାକୁ କ'ଣ କୁହାଯାଏ? ଆଉ ଥରେ ପଢ଼ିଦେବା କୋଶ୍ଚିନ୍ ନମ୍ବର 2। ଦୁଇ ବନ୍ଧୁର ପୃଷ୍ଠ ଛନ୍ଦାଛନ୍ଦି ହୋଇ ପରସ୍ପର ମଧ୍ୟରେ ଯେଉଁ ଆକର୍ଷଣ ଉପୁଜାଇଥାନ୍ତି, ତାକୁ କ'ଣ କୁହାଯାଏ? ଚାଲନ୍ତୁ ଦେଖିବା ଅପସନ୍ କ'ଣ ଦେଇଛି। ଅପସନ୍ କ'ଣ ଦେଇଛି ଚାଲନ୍ତୁ ଦେଖିଦେବା। ଅପସନ୍ସ କ'ଣ ଦେଇଛି? ଅପସନ୍ ଏ ଦେଇଛି ଅସଞ୍ଜନ ବଳ, ଅପସନ୍ ବି ଦେଇଛି ଇଣ୍ଟରଲକିଂ, ଅପସନ୍ ସି ଦେଇଛି ପ୍ରବାହ ଘର୍ଷଣ, ଅପସନ୍ ନମ୍ବର ଡିରେ ଅଛି ସ୍ଥୈତିକ ଘର୍ଷଣ। କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁ ବଳ ତୁମେ ମାନେ ପଢ଼ିଥିଲ? ସେଇ କରେକ୍ଟ ଆନ୍ସର୍ ହେଉଛି ଅସଞ୍ଜନ ବଳ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅସଞ୍ଜନ ବଳ। ବୁଝିପାରିଲ ପିଲାମାନେ? ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବ, ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। କୋଶ୍ଚିନ୍ ନମ୍ବର 3ଟାକୁ କ'ଣ ଦେଇଛି ଦେଖିଦେବା। Question number 3, question number 3 underline କରିଦେବା। Question number 3, question number 3 କ'ଣ ଦେଇଛି? ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ କେଉଁଟି ବ୍ୟବହାର କରାଯାଏ? ମୂଲ୍ୟବାନ ଯନ୍ତ୍ର ଯେତେ ସବୁ କାର୍ ହଉ ବା ବାଇକ୍ ହଉ, ତା'ର ଘର୍ଷଣ କମାଇବା ପାଇଁ, ଯେଉଁ ଘଷି ହେଇକି ଯେଉଁ ଛିଡ଼ିଯାଏ କହୁଛ ଲୁହା ପକା, ତାକୁ କମାଇବା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ କ'ଣ ଦେଇଛି ଦେଖିଦେବା। ଅପସନ୍ ନମ୍ବର ଏରେ ଦେଇଛି ଗ୍ରିଜ୍, ଅପସନ୍ ନମ୍ବର ବି ଦେଇଛି କିରୋସିନ୍, ଅପସନ୍ ନମ୍ବର ସି ଦେଇଛି ପାରଦ, ଅପସନ୍ ନମ୍ବର ଡି ଦେଇଛି ଜଳ। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ କହୁନ ଗ୍ରୀସ୍, ଏଇଟା ଗ୍ରୀସ୍ ନୁହଁ, ଏଇଟା ହେଉଛି ଗ୍ରିଜ୍। ଗ୍ରିଜ୍ ବ୍ୟବହାର କରାଯାଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ଏଥର ଦେଖିବା କୋଶ୍ଚିନ୍ ନମ୍ବର 4। ଟିକେ ଜୁମ୍ କରିଦେବା। Question number 4, question number 4, question number 4 କ'ଣ ଦେଇଛି ଦେଖିଦେବା, ଅଣ୍ଡରଲାଇନ୍ କରିଦେବା। କୋଶ୍ଚିନ୍ ନମ୍ବର 4, ତରଳ ଓ ଗ୍ୟାସୀୟ ପଦାର୍ଥକୁ କ'ଣ କୁହନ୍ତି? ତରଳ ଓ ଗ୍ୟାସୀୟ ପଦାର୍ଥକୁ କ'ଣ କୁହନ୍ତି? ଅପସନ୍ କ'ଣ ଦେଇଛି ଦେଖିଦେବା। ଅପସନ୍ ଏରେ ଦେଇଛି ମୌଳିକ, ଅପସନ୍ ବି ଦେଇଛି ପ୍ରବାହ, ଅପସନ୍ ସି ଦେଇଛି ଯୌଗିକ, ଅପସନ୍ ଡି ଦେଇଛି ଘର୍ଷଣ। କ'ଣ କହନ୍ତି କରେକ୍ଟ ଆନ୍ସର୍? ତରଳ ଓ ଗ୍ୟାସୀୟ ପଦାର୍ଥକୁ କ'ଣ କୁହନ୍ତି? ମନେ ପକାଅ। କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି। ତରଳ ଓ ଗ୍ୟାସୀୟ ପଦାର୍ଥ ମଧ୍ୟରେ ଥିବା, ତରଳ ଓ ଗ୍ୟାସୀୟ ପଦାର୍ଥକୁ ଅଲଗା କ'ଣ କହନ୍ତି? ପ୍ରବାହ କୁହନ୍ତି। ଅପସନ୍ ନମ୍ବର ବି। ବୁଝିପାରିଲ ପିଲାମାନେ? ଏଥର ଦେଖିଦେବା question number 5। Question number 5 ଦେଖିଦେବା। Question number 5, question number 5 କ'ଣ ଦେଇଛି ଦେଖିଦେବା। କୋଶ୍ଚିନ୍ ନମ୍ବର 5, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହନ୍ତି? ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ ଯେଉଁ କ୍ରିୟାଶୀଳ ବଳ, ବସ୍ତୁ ଉପରେ ଯେଉଁ କ୍ରିୟାଶୀଳ ଘର୍ଷଣ ପ୍ରବାହ ହୁଏ, ତାକୁ କ'ଣ କୁହାଯାଏ? ଅପସନ୍ ନମ୍ବର କ'ଣ ଅଛି ଦେଖିଦେବା। ଅପସନ୍ ମାନ, ଅପସନ୍ ଏରେ ହେଉଛି ଡ୍ରାଗ୍, ଅପସନ୍ ବି ଦେଇଛି ପରିଣାମୀ ବଳ, ଅପସନ୍ ସି ଦେଇଛି ପ୍ରବାହ ଆଣ୍ଡ ଅପସନ୍ ଡି ଦେଇଛି ଖସାଣି ଘର୍ଷଣ। କ'ଣ କୁହାଯାଏ? ଭଲରେ ଭାବ, କ'ଣ କୁହାଯାଏ? କେଉଁ ବଳ? ପରିଣାମୀ ବଳ। ପ୍ରବାହ ମଧ୍ୟରେ ଗତି କରୁଥିବା କ୍ରିୟାଶୀଳ ଘର୍ଷଣକୁ କେଉଁ ବଳ କୁହାଯାଏ? ପରିଣାମୀ ବଳ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍ସ। ବୁଝିପାରିଲ ପିଲାମାନେ? କେଉଁ ବଳ କୁହାଯାଏ? ପରିଣାମୀ ବଳ। ଏଥର ଦେଖିବା କ'ଣ? Question number 6। Question number 6କୁ ଦେଖିଦେବା। କୋଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? କେଉଁଟା ଘର୍ଷଣକୁ କମାଇବାରେ ସାହାଯ୍ୟ କରୁନି? ପଦାର୍ଥ ନୁହଁ ଦେଇଛି। ଅପସନ୍ସ ମାନେ କ'ଣ ଦେଇଛି ଦେଖିଦେବା। ଅପସନ୍ସ ଏରେ ଦେଇଛି ତେଲ, ଅପସନ୍ ବି ଦେଇଛି ଗ୍ରୀଜ୍, ଅପସନ୍ ସି ଦେଇଛି ଗ୍ରାଫାଇଟ୍, ଅପସନ୍ ଡି ଦେଇଛି ସାବୁନ ପାଣି। କେଉଁଟା ନୁହେଁ? ତ ଏମାନେ ଭଲ ଭାବରେ ଜାଣିଥିବ। ତେଲ ତ ଭଲ ବ୍ୟବହାର ହେଇପାରୁଛି, ଗ୍ରୀଜ୍ ହେଉଛି, ଗ୍ରାଫାଇଟ୍ ବି ହେଇପାରୁଛି, କିନ୍ତୁ ସାବୁନ ପାଣି ସେଇଟା ବ୍ୟବହୃତ ହେଉନି। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି ଡିରେ ଯେଉଁ ଅଛି ସାବୁନ ପାଣି। ସାବୁନ ପାଣି କ'ଣ? ଘର୍ଷଣ ହ୍ରାସକ ପଦାର୍ଥ ନୁହଁ। ବୁଝିପାରିଲ ପିଲାମାନେ? କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି, ଡେରି ନକରି ଦେଖିଦେବା। Question number 7, question number 7 underline କରିଦେଲି। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ କ'ଣ କୁହାଯାଏ? ପ୍ରବାହ ଉପରେ ଯେଉଁ ବସ୍ତୁ ଗତି କରିଥାଏ, ତା ଉପରେ କ୍ରିୟାଶୀଳ ବଳ ଯେଉଁ ପ୍ରୟୋଗ ହୋଇଥାଏ, ତାକୁ କ'ଣ କୁହାଯାଏ? ଅପସନ୍ସ ମାନେ କ'ଣ ଦେଇଛି ଦେଖିଦେବା। ଅପସନ୍ସ, ଅପସନ୍ ଏରେ ଦେଇଛି ମାଧ୍ୟାକର୍ଷଣ ବଳ, ଅପସନ୍ ବି ଦେଇଛି ପ୍ରବାହ ବଳ, ଅପସନ୍ ସି ଦେଇଛି ଡ୍ରାଗ, ଅପସନ୍ ଡି ଦେଇଛି କୌଣସି ନୁହେଁ। ଭଲ ଭାବରେ ଭାବ, କ'ଣ କୁହାଯାଏ ତାକୁ? କ'ଣ କୁହାଯାଏ? ପଢ଼େଇଥିଲି ସବୁ ପିଲାମାନେ, ଡ୍ରାଗ କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ପ୍ରବାହ ମଧ୍ୟରେ ଯେଉଁ ବସ୍ତୁ ବଳ କ୍ରିୟାଶୀଳ ହୁଏ, ତାହାକୁ ଡ୍ରାଗ କୁହାଯାଏ। କୋଶ୍ଚିନ୍ ନମ୍ବର 8 ଦେଖିଦେବା। Question number 8, question number 8 underline କରିଦେଲି। କୋଶ୍ଚିନ୍ ନମ୍ବର 8, ଗତି କରୁଥିବା, କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି ପଢ଼ିଦେବା। ଗତି କରୁଥିବା ଯାନବାହନମାନଙ୍କର ଘର୍ଷଣ କମାଇବା ପାଇଁ କେଉଁଟି ବୃଦ୍ଧି ପାଇଥାଏ? ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇଦେଲେ, ମାନେ ଘର୍ଷଣ କମିଗଲେ କ'ଣ ବୃଦ୍ଧି ପାଇଥାଏ? ଗତି ବୃଦ୍ଧି ପାଇଥାଏ ନା ବଳ ବୃଦ୍ଧି ପାଇଥାଏ ନା ବେଗ ବୃଦ୍ଧି ପାଇଥାଏ ନା ପରିବେଗ ବୃଦ୍ଧି ପାଇଥାଏ? ଗତି ତ ବୃଦ୍ଧି ପାଏ, କିନ୍ତୁ ଗତି ତମେ ମାନେ ମାରିବନି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବେଗ। ବେଗ ହିଁ ବୃଦ୍ଧି ପାଇଥାଏ। କରେକ୍ଟ ଆନ୍ସର୍ ହେଉଛି କ'ଣ? କରେକ୍ଟ ଆନ୍ସର୍ ହେଉଛି ବେଗ ହିଁ ବୃଦ୍ଧି ପାଇଥାଏ। ବେଗ ବୃଦ୍ଧି ପାଇଥାଏ। କ'ଣ ବୃଦ୍ଧି ପାଇଥାଏ? ବେଗ ବୃଦ୍ଧି ପାଇଥାଏ। ଏଥର ଦେଖିବା କୋଶ୍ଚିନ୍ ନମ୍ବର 9 କ'ଣ ଅଛି। Question number 9, question number 9, ଘର୍ଷଣ ଯୋଗୁଁ ଉତ୍ପନ୍ନ କେଉଁ ଶକ୍ତି ଯନ୍ତ୍ର ଗୁଡ଼ିକର କ୍ଷତି ଘଟାଏ? ଘର୍ଷଣ ଯୋଗୁଁ ଉତ୍ପନ୍ନ କେଉଁ ଶକ୍ତି ଯନ୍ତ୍ରମାନଙ୍କର କ୍ଷତି ଘଟାଇଥାଏ? ଘର୍ଷଣ ଯୋଗୁଁ କେଉଁ ଶକ୍ତି ଉତ୍ପନ୍ନ ହୁଏ, ଯାହାକି ଯନ୍ତ୍ର ଗୁଡ଼ିକର କ୍ଷତି ଘଟାଏ? ଅପସନ୍ ଏ ଦେଇଛି ଆଲୋକ, ଅପସନ୍ ବି ଦେଇଛି ତାପ, ଅପସନ୍ ସି ଦେଇଛି ଯାନ୍ତ୍ରିକ, ଅପସନ୍ ଡି ଦେଇଛି ଶବ୍ଦ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ତୁମେ ମାନେ, ଘର୍ଷଣ ଯୋଗୁଁ କେଉଁ ଶକ୍ତି ଉତ୍ପନ୍ନ ହୁଏ? ତୁମେ ମାନେ ଜାଣିଥିବ, ତାପ ଶକ୍ତି ଉତ୍ପନ୍ନ ହୁଏ। ତେଣୁକରି କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ଯେଉଁ ତାପ ଦେଇଛି, ତାପ ହେଉଛି କରେକ୍ଟ ଆନ୍ସର୍। ଘର୍ଷଣ ଯୋଗୁଁ ଉତ୍ପନ୍ନ ତାପ ଶକ୍ତି ଯନ୍ତ୍ର ଗୁଡ଼ିକର କ୍ଷତି ଘଟାଇଥାଏ। ଘର୍ଷଣ ଯୋଗୁଁ ଉତ୍ପନ୍ନ ତାପ ଶକ୍ତି। କୋଶ୍ଚିନ୍ ନମ୍ବର 10ଟି କ'ଣ ଦେଇଛି ଦେଖିଦେବା। Question number 10, question number, ଏଥର ଯିବା କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି ଆଖି ପକାଇବା। Question number 10, question number 10 କ'ଣ ଦେଇଛି ଆଖି ପକାଇଦେବା। କୋଶ୍ଚିନ୍ ନମ୍ବର 10, ଏକ ପୃଷ୍ଠକୁ ବନ୍ଧୁର ବା ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୋଇଥାଏ? ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୋଇଥାଏ? ଅପସନ୍ସ ମାନ ସବୁ କ'ଣ କ'ଣ ଅଛି ଦେଖିଦେବା। ଅପସନ୍ସ ମାନ, ଏକ ନମ୍ବର ହେଉଛି ବୃଦ୍ଧି, ବି ହେଉଛି ହ୍ରାସ, ସି ହେଉଛି ସ୍ଥିର ରହିଥାଏ, ଡି ଦେଇଛି ବୃଦ୍ଧି ଆଉ ହ୍ରାସ। ଟୋଟାଲ କ'ଣ ହୁଏ? ଉଭୟ ହୁଏ। ଏକ ପୃଷ୍ଠକୁ, ଗୋଟେ ଏଇଟା ପୃଷ୍ଠ ଅଛି, ଗୋଟେ ପୃଷ୍ଠ ବନ୍ଧୁର ବା ଖଦଡ଼ିଆ କରିବା ଦ୍ୱାରା, ଏମିତି ଖଦ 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 ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୋଇଥାଏ? ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୋଇଥାଏ? ଯଦି ପାଲସ୍ ଥିବ, ଘର୍ଷଣ ବଳ ମାନେ କ'ଣ ହେଇଯିବ? ଘର୍ଷଣ ବଳ ବଢ଼ିଯିବ ଯଦି ପାଲସ୍ ଥିବ। କିନ୍ତୁ ଯଦି ଖଦ ଖଦଡ଼ିଆ ହେଇଥିବ, ତାହେଲେ ଘର୍ଷଣ ବଳ କ'ଣ ହେବ? କମିଯିବ ବା ଘର୍ଷଣ ବଳ ହ୍ରାସ ହେବ। କରେକ୍ଟ ଆନ୍ସର୍ ହେଉଛି କ'ଣ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବିରେ ଯେଉଁ ଦେଇଛି ହ୍ରାସ ହୋଇଥାଏ। ହ୍ରାସ ହେଉଛି କରେକ୍ଟ ଆନ୍ସର୍। ଏଥର ଦେଖିବା କୋଶ୍ଚିନ୍ ନମ୍ବର 11 ବା ପ୍ରଶ୍ନ ନମ୍ବର 10। କୋଶ୍ଚିନ୍ ନମ୍ବର 11 ବା ପ୍ରଶ୍ନ ନମ୍ବର 11 କ'ଣ ଦେଇଛି ଦେଖିଦେବା। କୋଶ୍ଚିନ୍ ନମ୍ବର 11, ଗଡ଼ାଣି ଘର୍ଷଣ ସ୍ଥିର ବା ଗତିଜ ଘର୍ଷଣ ଠାରୁ କ'ଣ ହୋଇଥାଏ? ଗଡ଼ାଣି ଘର୍ଷଣ, ଗଡ଼ାଣି ଘର୍ଷଣ ସ୍ଥିର ବା ଗତିଜ ଘର୍ଷଣ ଠାରୁ କ'ଣ ହୋଇଥାଏ? ଅପସନ୍ ଏରେ ଦେଇଛି କମ୍, ଅପସନ୍ ବି ଦେଇଛି ବେଶୀ, ଅପସନ୍ ସି ଦେଇଛି ଉଭୟ କମ୍ ବା ବେଶୀ, ଅପସନ୍ ଡି ଦେଇଛି କୌଣସି ନୁହେଁ। କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏରେ ଯେଉଁ ଦେଇଛି କମ୍। କମ୍ ହେଉଛି କରେକ୍ଟ ଆନ୍ସର୍। ଗଡ଼ାଣି ଘର୍ଷଣ, ସ୍ଥିର ବା ଗତିଜ ଘର୍ଷଣ କ'ଣ ହୋଇଥାଏ? କମ୍ ହୋଇଥାଏ। ତାହେଲେ କ'ଣ ହୋଇଥାଏ? ଗଡ଼ାଣି ଘର୍ଷଣ ଗତିଜ ଘର୍ଷଣ ଠାରୁ ଏଇଟା କମ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ଏ 11ର କରେକ୍ଟ ଆନ୍ସର୍ ହେଉଛି କ'ଣ? Option number A. ଏଥର ଦେଖିଦେବା କ'ଣ? Question number 12। Question number 12 ଦେଖିଦେବା। Question number 12, question number 12ଟା କ'ଣ ଦେଇଛି ଦେଖିବା। Question number 12, question number 12, question number 12 କ'ଣ ଦେଇଛି? ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠରେ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ, ପ୍ରଯୁକ୍ତ ବଳ ପ୍ରୟୋଗ କରାହେଇଥିବ, ବସ୍ତୁଟା ଗତିଶୀଳ ହେଉନଥିବ, କିନ୍ତୁ ପୃଷ୍ଠ ଉପରେ ଗୋଟେ କ୍ରିୟାଶୀଳ ଘର୍ଷଣ ହୁଏ, ତାକୁ କ'ଣ କୁହାଯାଏ? ଅପସନ୍ସ ମାନେ କ'ଣ ଦେଇଛି ଦେଖିଦେବା। ଅପସନ୍ ନମ୍ବର ଏ ଦେଇଛି ଗତିଜ ଘର୍ଷଣ, ଅପସନ୍ ବି ଦେଇଛି ପ୍ରବାହ ଘର୍ଷଣ, ଅପସନ୍ ସି ଦେଇଛି ଗଡ଼ାଣି ଘର୍ଷଣ, ଅପସନ୍ ଡି ଦେଇଛି ସ୍ଥୈତିକ ଘର୍ଷଣ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ କ'ଣ? ସ୍ଥିର ଅଛି ମାନେ କେଉଁ ଘର୍ଷଣ ହେବ? ସ୍ଥିର ଅଛି ମାନେ ଏଇଟା ହେଇଯିବ କ'ଣ? ସ୍ଥୈତିକ ଘର୍ଷଣ। ଅପସନ୍ ନମ୍ବର ଡି ହେଉଛି correct answer. Option number D ହେଉଛି କରେକ୍ଟ ଆନ୍ସର୍। ସ୍ଥୈତିକ ଘର୍ଷଣ ହେଉଛି କରେକ୍ଟ ଆନ୍ସର୍। ସ୍ଥୈତିକ ଘର୍ଷଣ। ଏଥର ଦେଖିଦେବା question number 13। Question number 13ଟି କ'ଣ ଦେଇଛି ଦେଖିଦେବା। Question number 13, question number 13, 13 ଦେବା ଦେଖିଦେବା। ନିମ୍ନୋକ୍ତ କେଉଁ କାରକ ଉପରେ ଘର୍ଷଣ ବଳ ନିର୍ବାହ କରେ ନାହିଁ? କ'ଣ ଦେଇଛି ଆଉ ଥରେ ଦେଖିଦେବା। ନିମ୍ନୋକ୍ତ କେଉଁ କାରକ ଉପରେ ଘର୍ଷଣ ବଳ ନିର୍ଭର କରେ ନାହିଁ? ଅପସନ୍ସ ମାନ କ'ଣ ଦେଇଛି ଦେଖିଦେବା। ଅପସନ୍ସ ମାନ ଅପସନ୍ ଏ ଦେଇଛି, option number A, option number A ଦେଇଛି ଯେଉଁ ବସ୍ତୁଟି ଗତି କରିବାକୁ ଉଦ୍ୟତ ହୋଇଥାଏ ତାହାର ଓଜନ। ଅପସନ୍ ବି ଦେଇଛି ମସୃଣତା ଅପରିବର୍ତ୍ତିତ ହୋଇ ରହି ପରସ୍ପର ସହ ସଂଲଗ୍ନ ଦୁଇ ପୃଷ୍ଠତଳର କ୍ଷେତ୍ରଫଳ। ଅପସନ୍ ସି ଦେଇଛି ବସ୍ତୁ ଦୁଇଟିର ପଦାର୍ଥର ପ୍ରକୃତି। ଅପସନ୍ ଡି ଦେଇଛି ବସ୍ତୁ ଦୁଇଟିର ପୃଷ୍ଠତଳର ମସୃଣତା। କାହା ଉପରେ ଘର୍ଷଣ ନିର୍ବାହ କରେ ନଥାଏ? ମସୃଣ ଅପରିବର୍ତ୍ତିତ ରହି। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି correct answer. Option number ବି ହେଉଛି correct answer. Option number B, option number B, ମସୃଣତା ଅପରିବର୍ତ୍ତିତ ରହି ପରସ୍ପର ସହ ସଂଲଗ୍ନ ଥିବା ଦୁଇ ପୃଷ୍ଠତଳର କ୍ଷେତ୍ରଫଳ। ମାନେ ମସୃଣତା ଯେଉଁ ପାଲିସିଆ ଅଛି, ଏଇଟା ପରିବର୍ତ୍ତନ ହେବ ନାହିଁ। ତାହେଲେ କ'ଣ ହେବ? ଘର୍ଷଣ ବଳ ତା ଉପରେ ନିର୍ଭର କରେ ନାହିଁ। ବୁଝିପାରିଲ ତ? 13 ନମ୍ବର ହେଉଛି କ'ଣ correct answer? Option number B. Question number 14। ତରଳ ଓ ଗ୍ୟାସୀୟ ପଦାର୍ଥରେ ହେଉଥିବା ଘର୍ଷଣକୁ କ'ଣ କୁହାଯାଏ? ଏଇଟା ପଡ଼ିଥିଲା କ୍ୱେଶ୍ଚିନ୍ ନମ୍ବର 2, ଏ ଯେଉଁ କ୍ୱେଶ୍ଚିନ୍ ନମ୍ବର କେତେରେ କହିଥିଲି? କ୍ୱେଶ୍ଚିନ୍ ନମ୍ବର 4ରେ ତୁମେମାନେ ଦେଖିଥିବ। ତରଳ ଓ ଗ୍ୟାସୀୟ ପଦାର୍ଥ ମଧ୍ୟରେ ହେଉଥିବା ଘର୍ଷଣକୁ କ'ଣ କୁହାଯାଏ? ଚରମ ଘର୍ଷଣ ନା ସ୍ଥିର ଘର୍ଷଣ ନା ପ୍ରବଳ ଘର୍ଷଣ ନା ଗତିଜ ଘର୍ଷଣ? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ପ୍ରବଳ ଲେଖା ହେଇଛି, ସେଇଟା ପ୍ରବଳ ନୁହଁ, ଏଇଟା ହେଉଛି ପ୍ରବହ। ପ୍ରବହ ଘର୍ଷଣ, ପ୍ରବହ, ପ୍ରବହ ଘର୍ଷଣ ହେଉଛି correct answer. Question number 15 ଦେଖିଦେବା। Question number 15, question number 15, question number 15 ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 15 ଦେଇଛି କେଉଁଟି ଏକ ଘର୍ଷଣ ହ୍ରାସକ ପଦାର୍ଥ ନୁହଁ? ତେଲ, ଗ୍ରୀଜ୍, ଗ୍ରାଫାଇଟ୍ ଗୁଣ୍ଡ, ସାବୁନ ପାଣି। ତୁମେମାନେ ଆଉ ଥରେ କହିଥିଲି, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ସାବୁନ ପାଣି। ଏଥର ଦେଖିଦେବା question number 16। Question number 16ଟି କ'ଣ ଦେଇଛି ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 16, ସ୍ପ୍ରିଙ୍ଗ ବାଲାନ୍ସରେ ବସ୍ତୁକୁ କ'ଣ ମପାଯାଏ? ସ୍ପ୍ରିଙ୍ଗ ବାଲାନ୍ସରେ ବସ୍ତୁର କ'ଣ ମପାଯାଏ? ଅପସନ୍ କ'ଣ ଦେଇଛି ଦେଖିଦେବା। ଅପସନ୍ସ, ଅପସନ୍ ଏ ଦେଇଛି ତେଲ, ଓଜନ, ସମ୍ବେଗ, ତ୍ୱରଣ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସ୍ପ୍ରିଙ୍ଗ ବାଲାନ୍ସରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଇକି ଆସିବେ, ଓଜନ ମପାଯାଏ। ତ ଏହା ଥିଲା ଘର୍ଷଣ ବିଷୟରେ ଯେତେ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଘର୍ଷଣ ବିଷୟ ଟୋଟାଲି 16 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହା ଥିଲା ଘର୍ଷଣ ବିଷୟର 16 ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ, ଯାହାକି ତୁମର ଏନ୍ଏମ୍ସିରେ ଆସୁଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ଚ୍ୟାନେଲକୁ ସଦାବେଳେ ରଖିଥିବ, ଯାହାଦ୍ୱାରା କ'ଣ ହେବ, ଯେତେ ସବୁ ଏନ୍ଏମ୍ ସମ୍ପର୍କୀୟ, ଯେଉଁ ସବୁ ଷ୍ଟଡ଼ି ସମ୍ପର୍କୀୟ ପଠା ହେବ ତୁମ ଭିଡ଼ିଓ, ତୁମେମାନେ ଫାଷ୍ଟ ଦେଖିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ। ରହୁଛି, ଜୟ ଶ୍ରୀରାମ। Thanks for watching. Thank you.